ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ, ଆମର ଆଉ ଗୋଟେ ସେକେଣ୍ଡ ବ୍ଲଗ୍। କାଲି ମୁଁ ଯାଇଥିଲି ଆଇଫୋନ୍ ଆଣିବା ପାଇଁ, ସେଇ ବିଷୟରେ କିଛି କହିବି। କାଲି ଯାଇଥିଲି, ତା ପୂର୍ବରୁ ମୁଁ କଲ୍ ମାରିଥିଲି, ସେ ବିଷୟରେ ବି କହିବି କହିବି ଆଉ ଟ୍ରାଭେଲ୍ ଲାଇଫ୍ କିଛି କଥା କହିବି, ମୋ ପର୍ସନାଲ୍ ଲାଇଫ୍ କିଛି କଥା କହିବି। ଆଉ ମୋ ନାଁଟା ଜାଣିପାରୁଥିବେ, ଏଇଠି ଲେଖା ହେଇଛି, ଆଉ କହିବା କିଛି ଦରକାର ନାହିଁ। ଦେଖିଲେ ତ ଏଇଟା ହିଁ ନାଁଟା ଲେଖା ହେଇଛି। ଆଉ ଯେଉଁଟା ୟୁଟ୍ୟୁବରେ ଯେଉଁ ନାଁ ଅଛି, ସେଇ ନାଁର ଗୋଟେ ଷ୍ଟୋରି, ଛୋଟ ଷ୍ଟୋରି ଗୋଟେ ଅଛି। ସେ ଯେଉଁ ନାଁଟା ଲେଖା ହେଇଛି, ସେଇଟା ଆଗକୁ ଅଛି, ଆଗକୁ ତା'ର ମତଲବ କ'ଣ ସେଇଟା ବି କହିବି। ଆଉ କାଲିର କଥା କହୁଛି, କାଲି ରିସେଣ୍ଟଲି କଥା କହୁଛି। କ୍ୟାମେରା ସାମ୍ନାକୁ ମାନେ ଫାଷ୍ଟ ନୂଆ ନୂଆ ବ୍ଲଗ୍ କରୁଛି ନା, କ୍ୟାମେରା ସାମ୍ନାକୁ ଫୋକସ୍ କରିପାରୁନି କି କ୍ୟାମେରା ସାମ୍ନାରେ କ'ଣ କହିବି ବୋଲି ଭୁଲି ଯାଉଛି ଯେତେବେଳେ କ୍ୟାମେରା ସାମ୍ନାକୁ ଆସୁଛି। ଆଉ କିଛି ଏମିତି କିଛି ଘଟଣା ଘଟୁଛି ମୋ ସହିତ, ମାନେ କ୍ୟାମେରା ସାମ୍ନାକୁ ଆସିଲେ ମୁଁ ଭୁଲି ଯାଉଛି କିଛି କହିବା ପାଇଁ, କ'ଣ କହିବି କ'ଣ ନାହିଁ, କେଉଁଟା ଭୁଲ ହେଇଯିବ, ଏମିତି ସେମିତି ଭୁଲି ଯାଉଛି। ଆଉ ଯେତେବେଳେ କ୍ୟାମେରା, ଯେତେବେଳେ ବି ବ୍ଲଗ୍ ବନାଉଛନ୍ତି, କାହାକୁ ଦେଖିବା ଦରକାର ନାହିଁ, ସିଧା ଫୋକସ୍ କ୍ୟାମେରାକୁ କରନ୍ତୁ, ସବୁ ଠିକ୍ ହେଇଯିବ। ଆଜି ନୁହେଁ, 5 ଦିନ ରେଗୁଲାର କରିବେ, 5 ଦିନ ବେଳକୁ ପୁରା ପରଫେକ୍ଟ ହେଇଯିବ। ଆଉ ଯେତେବେଳକୁ କ୍ୟାମେରାକୁ ଦେଖିକି କଥା କହିବେ ନା, ସେତିକି ବେଳକୁ ସବୁ ଧୀରେ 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 ସବୁ ମନେ ପଡ଼ିଯିବ। ଆଉ ଇଆଡ଼େ ସିଆଡ଼େ ନେଲେ ସବୁ ଭୁଲିଯିବେ। ଏ ଗୋଟେ କଥାକୁ ଧ୍ୟାନ ଦିଅନ୍ତୁ ଟିକେ। ତାପରେ କାଲି କଥା କହୁଛି। କାଲି ମୁଁ ଯାଇଥିଲି ମୋବାଇଲ ଆଣିବା ପାଇଁ। ମାନେ ଗରିବ ହେଇଛୁ ବୋଲି ଗୋଟେ ମାନେ ଯେଉଁ ସ୍ୱପ୍ନ ଦେଖନି, ସେଇଟା ଫୁଲଫିଲ୍ କରିପାରୁନୁ। କେମିତି ଜାଣିଛନ୍ତି? ମୁଁ କହିଦେଉଛି ପୁରା ଟୋଟାଲି କଥା। ଆଜି ଏଇ ଷ୍ଟୋରିଟା କହୁଛି। ଆଉ ଏମିତି କିଛି ଘଟଣା ଘଟିଛି ବି କାଲି ରିସେଣ୍ଟଲି ମୋ ସହିତ। ଇନଷ୍ଟାଗ୍ରାମରେ ବହୁତ ଭାଇରାଲ୍ ହେଉଛି ବନଶ୍ରୀ, ବନଶ୍ରୀ ମୋବାଇଲ ଷ୍ଟୋର୍ ଭୁବନେଶ୍ୱରର। ମୁଁ ଏବେ ବି ଭୁବନେଶ୍ୱରରେ ଅଛି। ଆଉ କାଲି ମୁଁ ଫୋନ୍ କରିଥିଲି, ତା ନାଇଁ, ତା ପୂର୍ବ ଦିନ, ଆଜିକି ହେଇଗଲାନି 3 ଦିନ, ମାନେ 2 ଦିନ ପୂର୍ବ ଦିନ ମୁଁ ଫୋନ୍ କରିଥିଲି। ଆଉ ଫୋନ୍ କରିନା ପଚାରିଲି, କହିଲି ଏମିତି ସେମିତି, ଆଉ ମୁଁ ଏମ୍ଆଇରେ ଫୋନ୍ ନେବି ଆଉ ଭିଡ଼ିଓ ବି ଦେଖିଛି, ଇନଷ୍ଟାଗ୍ରାମରେ ଫଲୋ କରୁଛି। ମୁଁ ସେ କଥା ବି ପଚାରିଲି। ସେ କହିଲେ, ହଉ ଠିକ୍ ଅଛି, ଆସନ୍ତୁ। ଆଉ ମୁଁ ପଚାରିଲି କି ଡକୁମେଣ୍ଟ କ'ଣ କ'ଣ ଦରକାର, ମୋ ପାଖରେ ଏତେ ପଇସା ନାହିଁ, ମୋ ପାଖରେ ଏତେ ପଇସା ନାହିଁ, ଆଉ ଡକୁମେଣ୍ଟ କ'ଣ କ'ଣ ଦରକାର, ମୁଁ ଏମ୍ଆଇ କରିଥାନ୍ତି, ଆଉ ଏମ୍ଆଇ କରିବା ପାଇଁ ହେଲେ କେତେ କ'ଣ ଷ୍ଟାର୍ଟିଂ କରିବା ପାଇଁ ପଡ଼ିବ? ଷ୍ଟାର୍ଟିଂ କଥା ମୋତେ କିଛି କହିଲେନି, ଷ୍ଟାର୍ଟିଂ କଥା କିଛି ବି ମୋତେ କହିନାହାନ୍ତି। ଖାଲି କହିଲେ କି ତୁମ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଧରିକି ଆସନ୍ତୁ ଆଉ ମୋବାଇଲ ନେଇକି ଯିବେ। ଆଉ ମୋତେ ଏଜ୍ କଥା ବି କିଛି କହିନାହାନ୍ତି। ଏଇଟା ଟିକେ ମନେ ରଖିଥାନ୍ତୁ, ମୋତେ ଏଜ୍ କଥା କହିନାହାନ୍ତି। ମୁଁ ବି ଜାଣିନି, ମୁଁ ଫାର୍ଷ୍ଟ ଟାଇମ୍ କରିବି ନା, ମୁଁ ଏଜ୍ କଥା ମୁଁ କେମିତି ଜାଣିବି ଯେ ମୋର ଏତିକି ବୟସ ଏଜ୍ ହେଲେ ମୁଁ ମୋବାଇଲ ଆଣିପାରିବି, ଏତିକି ବୟସ ହେଲେ ଏଇ ମୋବାଇଲ ଧରିପାରିବି, ଏତିକି ବୟସ ହେଲେ ମୋବାଇଲ ଧରିପାରିବିନି, ଏତେ ପଇସା ହେଲେ ହିଁ ମୋବାଇଲ ଧରିପାରିବି, ଏତିକି ପଇସା ହେଲେ ଧରିପାରିବିନି। ଏ ପଇସା ଯଦି ଥାଆନ୍ତା, ଆମେ ତ କ୍ୟାସ୍ ଦେଇକି ଆଣିପାରିଥାନ୍ତୁ ନା, ଆମେ ତାହେଲେ ଏମ୍ଆଇ କ'ଣ ପାଇଁ କଲୁ? ଆଉ ଯଦି ଆମେ ତୁମ ପାଖକୁ ଯାଉଛୁ, ତୁମ ଭିଡ଼ିଓ ଆମେ ସତ ଭାବିକି, ତୁମେ ସତ କହୁଛ କି ମିଛ କହୁଛ କି ଲୋକକୁ ଡାକିକି ପଇସା ଦେଇକି ତୁମେ ଭିଡ଼ିଓ କରୁଛ, ସେଇଟା ଆମେ ଜାଣିଛୁ? ଜାଣିନୁ ନା। ଆମେ ସେ ଭିଡ଼ିଓଟାକୁ ଦେଖିକି ସତ ଭାବିକିରି ଆପଣଙ୍କ ପାଖକୁ ଆମେ ଯାଉଛୁ ମୋବାଇଲଟା ଆମ କିଣିବା ପାଇଁ। ଆମ ପାଖରେ ଯଦି ଏତେ ପଇସା ଥାନ୍ତା, ତାହେଲେ ଆମେ କ୍ୟାସ୍ ଦେଇକି ପଇସା, ମାନେ କ୍ୟାସ୍ ଦେଇକି ଆମେ ମୋବାଇଲ ଆଣିପାରିଥାନ୍ତୁ। ଆମେ ଏମ୍ଆଇ କରିବାକୁ ଯାଇ କ'ଣ ଯାଉଛୁ? ତାହେଲେ ଏମିତି କିଛି ଘଟଣା ଘଟିଛି। ମୁଁ ତାପରେ ମାନେ କାଲିର ପରଶ ଦିନ, ଆଜି 2-3 ଦିନ ହେଇଗଲାଣି, 2 ଦିନ ପୂର୍ବ କଥା କହୁଛି। ସେଦିନ ଫୋନ୍ କରିଥିଲି। ମୁଁ ପଚାରିଲି କି ଆଉ ଆଜି ଯିବାର ଅଛି ଆଉ ଫୋନ୍ ଆଣିବାର ଅଛି, ମୋର କ'ଣ କ'ଣ ଡକୁମେଣ୍ଟ? ସେ କହି କହିଦେଲେ ଏତିକି ଏତିକି ଡକୁମେଣ୍ଟ, ଆଉ କହିନାହାନ୍ତି ବୟସ, କେତେ କ'ଣ ପଇସା। ତାପରେ ମୁଁ କାଲି ସନ୍ଧ୍ୟାରେ ବାହାରିନା ଗଲି, ସନ୍ଧ୍ୟା 6:30 ବେଳକୁ ବାହାରିନା ଗଲି, ସେଠି ପହଞ୍ଚିଲି। ଗଲା ପୂର୍ବରୁ କଲ୍ କରିଥିଲି, ଆଉ ମୁଁ ବାହାରିଲି, ମୁଁ ଏବେ ଯାଉଛି, ଆଉ ଏବେ ମୋ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ସବୁ କିଛି ମୋବାଇଲ ଥିଲା, ମୁଁ କହିଦେଲି। ସେ କହିଲା, ହଉ ଆସନ୍ତୁ। ଆସି କହିକି ଫୋନ୍ କାଟିଦେଲେ। ତାପରେ ସେଠି ଯାଇନା ମୁଁ ପହଞ୍ଚିଲି ବନଶ୍ରୀ ସାମ୍ନାରେ, ଜୟଦେବ ବିହାରରେ। ମୁଁ ପଚାରିଲି, ଜୟଦେବ ବିହାର ଯିବି ନା ମୁଁ ବରମୁଣ୍ଡା ଯିବି? ସେମାନେ କହିଲେ, ହଉ ଠିକ୍ ଅଛି, ଜୟଦେବ ବିହାର ଆସନ୍ତୁ, ଜୟଦେବ ବିହାର ଅଛି। ତାପରେ ମୁଁ ଜୟଦେବ ବିହାର ଯାଇନା ତା ସାମ୍ନାରେ ମୁଁ ଏଠୁ କଲ୍ ମାରିଲି। ଏଇଟା ସପ୍ର ଭିଡ଼ିଓ। ମୁଁ ସେଠୁ ଭିତରକୁ ଗଲି। ଭିତରେ ବି ଭିଡ଼ିଓ ମୁଁ କିଛି ବନେଇ ନଥିଲି, କାହିଁକିନା ମୋ ପାଖରେ ଭଲ ମୋବାଇଲ ନଥିଲା, ଭଲ କ୍ୟାମେରା ନଥିଲା, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିଲିନି। ଆଉ ତାପରେ ହେଉଛି ସେଠିକି ଯାଇନା ପଚାରିଲି। ସେ ମୋତେ ଫାଷ୍ଟ ପଚାରିଲେ, ତୁମର ଏଜ୍ କେତେ? ମୁଁ କହିଲି, ମୋତେ 21। ସେ ତାପରେ ମୋତେ ଅନେଇଲା। ଦେଖି ସାରିଲା ପରେ ସେ ମୋତେ କହିଲା, କେଉଁ ଫୋନ୍ ନେବେ? ମୁଁ କହିଲି, ଆଇଫୋନ୍ ନେବି। ସେ କହିଲା, ଆଇଫୋନ୍ କ'ଣ? ମୁଁ କହିଲି, ଆଇଫୋନ୍ 15 ନେବି। ସିଏ ଏଠୁ କହିଲେ କି ଏମ୍ଆଇରେ ନେବେ? ମୁଁ କହିଲି, ହଁ। ଆଉ ମୁଁ ତ ଇନଷ୍ଟାରେ ଫଲୋ ଆଉ ୟୁଟ୍ୟୁବରେ ଫଲୋ ମାରି ଯାଇଥିଲି କି ସେମାନେ କହିଥିଲେ ଯେ 100 ଟଙ୍କାରେ 100, 150, 200 ଏମିତି କିଛି ଫୋନ୍ ଦେବେ। ଆମେ କହ ତୁମ ଭିଡ଼ିଓ ଦେଖି ଭରସା କରି, ବିଶ୍ୱାସ କରି ଆମେ ତୁମ ପାଖକୁ, ଆପଣଙ୍କ ପାଖକୁ ଯାଉଛୁ। ତାପରେ ସେଠୁ ଯାଇନା କହିଲେ, ମୁଁ କହିଲି ମୋ ପାଖରେ ଥିଲା ସେତେବେଳୁ ପଇସା ଥିଲା ବି। ମୁଁ ତଥାପି ପଚାରିଲି ଆଉ ଜିରୋରେ କରିବା ପାଇଁ। ସେମାନେ ମୋତେ ଫାଷ୍ଟ ପଚାରିଲେ କି ଆଉ ଆଇଫୋନ୍ ନେବେ? ସେ କହିଲେ କେଉଁ ଫୋନ୍ ନେବେ? ମୁଁ କହିଲି ଆଇଫୋନ୍ର 15ଟା ନେବି। ସେ ମୁଁ ପଚାରିଲି କେତେ ଆସୁଛି? ସେ କହିଲେ 60,000 ଆସିଯାଉଛି। ଆଉ ମୁଁ କହିଲି ମୁଁ ଜିରୋ ଜିରୋ ଡାଉନ୍ ପେମେଣ୍ଟରେ ନେବି। ସେମାନେ ବି କହିଥିଲେ ନା ଜିରୋ ଜିରୋ ଡାଉନ୍ ପେମେଣ୍ଟରେ ବି ଆମେ ଦେଇପାରୁଛୁ ଫୋନ୍ ବୋଲି, ଆଉ ଦିନକୁ ଏତିକି ଏତିକି ପଡ଼ିବ। ମୁଁ ସେଇଟା ପଚାରିଲି। ଆଉ ପଚାରିଲି ସେ ଓନର୍ ଯିଏ ଅଛନ୍ତି ଦୋକାନର, ଅନିଲ ଭାଇ। ମୁଁ କହିଲି ଅନିଲ ଭାଇ ଅଛନ୍ତି କି? ସେ କହିଲେ ନାହିଁ। ସେ ଟିକେ ଏଠୁ ରହିଗଲେ। ମୁଁ ଜାଣିପାରିଲି ଯେ ସିଏ ଏଠି ରହୁନାହାନ୍ତି, ସିଏ ବରମୁଣ୍ଡା ରହୁଛନ୍ତି। ମୁଁ ଜାଣିନଥିଲି ନା ବରମୁଣ୍ଡା ରହୁଛନ୍ତି ବୋଲି। ସେ ଏଠୁ ମିଛରେ କହିଲେ, କହିଲେ କି ନାହିଁ, ଆଉ ସେ ଏବେ ଏବେ ବାହାରିଗଲେ। ମାନେ ଟିକେ ରହିଯିବା କଥା କ'ଣ, ସେ ଭାବିକି କହିବେ ଯେ କେଉଁଟା କହିଲେ ଠିକ୍ ହେବ। ସେ କାଳେ କଷ୍ଟମର କିଛି ଇଏ ଭାବିବ, ସେ ସେଇ କଥା ଭାବିନା କହିଲେ। ମୁଁ ବି ଜାଣିପାରିଲି। ଜାଣିପାରିଲେ କିଛି କଥା ନାହିଁ, ତୁମେ ତୁମ ବାଟ, ଆମେ ଆମ ବାଟ, ଠିକ୍ ଅଛି, କିଛି କଥା ନାହିଁ। ତାପରେ 60,000 କହିଲେ, ଏମ୍ଆଇରେ ନେବି ଆଉ ହେଇପାରିବ? ସିଏ କହିଲେ କି ଆଗରୁ କେଉଁଟେ ଏମିତି କରିଛନ୍ତି, ଏମ୍ଆଇ କରିଛନ୍ତି ଆଗରୁ? ମୁଁ କହିଲି ନାହିଁ, ଏଇଟା ମୋର ଫାଷ୍ଟ। ତାପରେ ସିଏ ସେଠୁ କହିଲେ, କହିଲେ ଯଦି ଆଇଫୋନ୍ ନେବା ପାଇଁ ପଡ଼ିବ, ଆଇଫୋନ୍ ନେବେ ତାହେଲେ 23 ବର୍ଷ ଦରକାର, ଯଦି ଆଣ୍ଡ୍ରଏଡ଼୍ ନେବେ 21 ବର୍ଷ, 21 ପ୍ଲସ୍ ଦରକାର, ଯଦି ଆଇଫୋନ୍ ନେବେ 23 ପ୍ଲସ୍ ଦରକାର। ଆଉ ମୁଁ କହିଲି ଏମିତି କିଛି ହେଇପାରିବନି। ସେଠୁ ମୋ ଭାଇ, ମାନେ ମୋ ବ୍ୟାକ୍ ସାଇଡ଼୍ରେ ଆଉ ଜଣେ ଭାଇ ଠିଆ ହେଇଥିଲେ, ସେ ତାଙ୍କରି ତାଙ୍କରି ସପ୍ର ସେ ସେ ଠିଆ ହେଇଥିଲେ। ତାଙ୍କୁ ଏଠୁ ପଚାରିଲେ ହେଇପାରିବ? ସିଏ ଏଠୁ କ'ଣ କଥା ହେଲେ, ସିଏ ବି ନାହିଁ କଲେ। ସିଏ ଏଠୁ ଆଉ ଜଣେ ସେପଟ ସାଇଡ଼୍ରେ, ଟିକେ ସାଇଡ଼୍ରେ ଜଣେ ଭାଇ ମୋବାଇଲ୍ ଦେଖାଉଥିଲେ। ଏମିତି କଷ୍ଟମର୍ ଠିଆ ହେଇଥିଲେ, ତାଙ୍କୁ ମାନେ ମୋବାଇଲ୍ ଦେଖାଉଥିଲେ। ମୋବାଇଲ୍ ଦେଖାଇବା ଭିତରେ ସେ ତାକୁ ପଚାରିଲା, ଆଉ କେଉଁ କାର୍ଡ଼ କଥା କହିଲା। ମୁଁ ତ ଏତେ କାର୍ଡ଼ ବିଷୟରେ କିଛି ଜାଣିନି। ସେ ତାକୁ ପଚାରିଲେ କି କହିଲେ ଆଉ ଇଏ ଏଇ କାର୍ଡ଼ରେ ହେଇପାରିବ କି ସେଇ କାର୍ଡ଼ରେ ହେଇପାରିବ? ସିଏ ଏଠୁ ରିଆକ୍ସନ୍ରୁ ଏମିତି କଲେ, ମାନେ ସେ ବୁଝିପାରିବ ଯେ ହେଇପାରିବନି ବୋଲି। ଆଉ ମୋତେ ଭାବିଥିବେ, କହିବେ ଇଏ ଏତେ ପଇସା ଦେଇପାରିବନି, ଶୁଝିପାରିବନି, ଏମିତି ବି କିଛି ଭାବି ପାରିଥିବେ ନା। ଏମିତି କିଛି ହେଇସାରିଲା ପରେ ତାପରେ ସେ କହିଲେ ନାହିଁ, ହେଇପାରିବନି। ଆଉ ଏମିତି କହିକି ସେମାନେ କହିଲେ, ସେଇଠୁ କହିଲେ କେଉଁଟାରେ ଆସିଛ? ଆମେ କହିଲୁ ଆମେ ବାଇକ୍ରେ ଆସିଥିଲୁ। ଆଉ ବାଇକ୍ରେ ଆମ କିଟ୍ରୁ ଜୟଦେବ 18 କିଲୋମିଟର, 18 କିଲୋମିଟର ଯିବା ଆସିବା 36 କିଲୋମିଟର। ଆମେ ତେଲ ପୋଡ଼ି ତ ଆମେ ଯିବୁ। ଭରସାରେ କାହାର ଗଲୁ? ଆପଣ ଭରସାରେ କଲୁ କି ନାହିଁ? ତାହେଲେ ମିଛ ଭିଡ଼ିଓ ପକେଇ ଲାଭ କ'ଣ? ଏ ଭିଉଅର୍ସ, ଲାଇକ୍, ସବସ୍କ୍ରାଇବ୍ ପାଇଁ, ଏ ଫଲୋଅର୍ସ ପାଇଁ? ସତ ଯେଉଁଟା ସତ ସେଇଟା କୁହନ୍ତୁ ନା। ଆଉ ଏମିତି କିଛି ଘଟଣା ଘଟିଛି ବି ମୋ ସହିତ। ମୁଁ ଚାହୁଁଛି ଏ ଭିଡ଼ିଓର କରିବାର ମତଲବ ହେଉଛି ଏଇଆ ଯେ ମୋ ଭଳିଆ ଏମିତି ଏତେ ବାଟରୁ ଏତେ ବାଟ ଯାଇକିରି କେହି ଫେରିକି ଆସନ୍ତୁନି ଆଉ ମିଛରେ ଶିକାର ହୁଅନ୍ତୁନି। ଏଇଟା ମୋର କହିବାର ମତଲବ ହେଉଛି। ମୁଁ ସେଇ ୟୁଟ୍ୟୁବରେ ଦେଖିକି ଭରସା ବିଶ୍ୱାସ କରିକି ସେଠିକି ଯାଇଥିଲି। ସେଠିକି ଯାଇସାରିଲା ପରେ ଯିବା ଆସିବା 36 କିଲୋମିଟର ଯାଇକି ଆସି ଫେରିଲି, କିନ୍ତୁ ତଥାପି ହେଇପାରିଲାନି। ସେ ମୋତେ କହିଲେ 60,000। 60,000 ଠିକ୍ ଅଛି, ମୋ ପାଖରେ ସେତେବେଳେ 10,000 ଥିଲା। ମୁଁ ଭାବିଥିଲି କି ହଁ, ଯଦି ବି କିଛି ନ ହେଉଛି ମୁଁ 10,000 ଡାଉନ୍ ପେମେଣ୍ଟ ଦେଇକି, କିନ୍ତୁ ମୋର ମୁଁ ଯେଉଁଟା ଭାବିଛି ନା, ଗରିବ ପିଲା ଜାଣିଥିବ, ଏ ଫୋନ୍ ଧରିବା 60,000 ଆଉ ମାନେ ବହୁତ ବଡ଼ କଥା। ଏ ଫୋନ୍ଟା ଧରିବା ପୂର୍ବରୁ 10 ଥର ନୁହଁ କି 100 ଥର ନୁହଁ, ଲକ୍ଷେ ଥର ଭାବିବା ପାଇଁ ପଡ଼େ କି ଏଇ ଫୋନ୍ଟା ଏତେ ପଇସାର ଆମେ ଏତିକି ବର୍ଷ ସୁଝିବା ଏମ୍ଆଇ ତା'ର, ଆମେ ଠିକ୍ ଜାଗାରେ କାମ କରିବା କି ନାହିଁ? ଆଉ 2 ବର୍ଷ ଯାକ ଯେଉଁ ସୁଝିବା କି 18 ମାସ ସୁଝିବା, ସେଇ 18 ମାସ ଯାକ ଆମେ କମ୍ପ୍ଲିଟ୍ କେଉଁଟେ କାମ କରିପାରିବା କି ନାହିଁ? ତା ଭିତରେ ବି ଅସୁବିଧା ଅଛି, ତା ଭିତରେ ବି ଦେହ ପା ଅଛି, ତା ଭିତରେ ପଇସା କାମ କରିକି ଘରକୁ ପଠେଇବାର ଅଛି, ଏ ସବୁ କିଛି ଅଛି ତା ଭିତରେ। 10 ଥର ନୁହେଁ କି 100 ଥର ନୁହେଁ, ଲକ୍ଷେ ଥର ଭାବିବା ଦରକାର 60,000 ଫୋନ୍ ଆଣିବା ପୂର୍ବରୁ। ଆମେ ତଥାପି ଯାଇଥିଲୁ ସେଠିକି ଫୋନ୍ ଆଣିବା ପାଇଁ। ହଁ, ମାନେ ଗରିବ ହେଲୁ ବୋଲି କ'ଣ ଗୋଟେ ଆଶା ନାହିଁ, ଗୋଟେ ସ୍ୱପ୍ନ ନାହିଁ ନା? ଗୋଟେ ସ୍ୱପ୍ନ ଦେଖି ପୁରା କରିବାର ଔକାତ ଏତିକି ନାହିଁ ନା? ସେମିତି କିଛି ନାହିଁ ଆମ ପାଖରେ। ଗରିବ ହେଇଛୁ ବୋଲି କ'ଣ ଏତିକି ବି କରିପାରିବୁନି? ମୁଁ ସେଇଟା ପଛରେ ଆଡ଼େଇ ଦେଇକି ଆଗକୁ ଯାଇ ବଢ଼ିଲି, ମାନେ ଆଣିବା ପାଇଁ। ଏମିତି କିଛି ଘଟଣା ଘଟିଲା। ସେଠି ଯାଇକି ଜାଣିଲି ଯେ ଏସବୁ ମିଛ, ଏସବୁ ଫ୍ରଡ଼୍। ଏ ଜିନିଷରେ କିଛି ବି ପଡ଼ନ୍ତୁନି, ନହେଲେ ମୋ ଭଳି ଆପଣମାନେ ବି ହଇରାଣ ହେବେ। ଆଉ ଏ ଭିଡ଼ିଓଟା ମାନେ ସେୟାର ସବସ୍କ୍ରାଇବ୍ ହଉ କି ନ ହଉ, ଲାଇକ୍ ଆସୁ କି ନ ଆସୁ, କିନ୍ତୁ ସେୟାର କରନ୍ତୁ। ଏଇ ଭିଡ଼ିଓରୁ ଜାଣିପାରନ୍ତୁ କି କେଉଁଟା ସତ, କେଉଁଟା ମିଛ। ଏତିକି ମୋ କହିବାର ମତଲବ ହେଉଛି ଏତିକି, କେଉଁଟା ସତ, କେଉଁଟା ମିଛ। ଆଉ ନହେଲେ ଆସିବେ ପୁଣି ମୋ ଭଳିଆ ହଇରାଣ ହେଇକି। ଆଉ ଏମିତି କିଛି ଘଟଣା ଘଟିଛି ନାଇଟ୍ରେ। ଯେମିତି ପୋଷ୍ଟ ଚାଲିଲା ସେମିତି ଚାଲିବ, ଭଲ ହଉ ଖରାପ ହଉ କିଛି ନାହିଁ। କାହାକୁ କ'ଣ ଲାଗୁଛି ନ ଲାଗୁଛି କିଛି ନାହିଁ। ମୋତେ ଯେଉଁଟା ଠିକ୍ ଲାଗୁଛି, ମୋ ପାଇଁ ସେଇଟା ଠିକ୍ ଅଛି। ଆଉ ବ୍ଲଗ୍ ବନେଇବା ଷ୍ଟାର୍ଟ କଥା କହୁଛି, ଏଣ୍ଡ କଥା କହୁଛି, ମାନେ ଯେତେବେଳେ ଉପରକୁ ଯେତେବେଳେ ଉଠିଛି ସେ କଥା ବି ଗୋଟେ କଥା କହୁଛି। ଯେତେବେଳେ ଗୋଟେ ଘରଟେ ବନା ହେଉଥିବ ନା, ସେ ଘରଟା ଫାଷ୍ଟ ଫାଷ୍ଟ କାହାକୁ ଭଲ ଲାଗିବନି। ସେ ଗୋଟେ ବିଲ୍ଡିଂ ବନା ହେଉଥିବ, ସେ ବିଲ୍ଡିଂଟା କାହାକୁ ଭଲ ଲାଗିବନି। ଏବେ ଲୋକରେ ଯାଉଥିବ, ପଳେଇବ ସିଏ, "ହଁ, ଆମ ଘର ବନା ହେଉଛି, କ'ଣ ଅଛି?" ଏମିତି କହିଦେଇ ପଳେଇବ। ତ ସେ ଘରଟା ପୁରା କଲର୍ ହେଇକି, ମାର୍ବଲ ଲାଗିକି, କାଚ ଲାଗିକି, ତା ଚାରିପଟେ ଯେଉଁ ବାଉଣ୍ଡ୍ରି ବୁଲିକି ପୁରା ସୁନ୍ଦର ଭାବରେ ସଜା ହେଇଯିବ, ସେତେବେଳେ ଯେଉଁ ଲୋକ ଯାଉଥିବେ ଏପଟେ ଦେଖିବେ, "ଏ ଘର କ'ଣ ହେଇଛି ମ?" ଏମିତି କହିବେ। ତ ଏଇ ଘରଟା କେମିତି ଥିଲା ଆଉ କେମିତି ହେଲା? ମୋ କହିବାର ମତଲବ ହେଉଛି, ଆମେ ଫାଷ୍ଟ ଭିଡ଼ିଓ ବନାଉଛେ ନା, ଆମକୁ କେହି ପଚାରିବେନି, କେହି ପଚାରିବେନି, କେହି କହିବେନି ଯେ ତୁ ଆଗକୁ ବଢ଼, ଇଏ କର, କେହି କିଛି କହିବେନି। ଯେତେବେଳେ ଭଲ ହେଇଯିବ, ଆଜି ନୁହେଁ, 2 ଦିନ ନୁହେଁ, 10 ଦିନ ନୁହେଁ, ମାସେ ନୁହେଁ, ବର୍ଷେ କି ତା ବର୍ଷ ବି ହଉ, ଯେତେ ଜାଣିବେ ସୋସିଆଲ ମିଡ଼ିଆର ପାୱାର କେତେ ବୋଲି, ସେତିକିବେଳେ ଜାଣିପାରିବେ। କହେ, "ମୋ ସାଙ୍ଗ ଇଏ, ମୋ ସାଥୀ, ଆକୁ ମୁଁ ଚିହ୍ନିଛି, ଆକୁ ମୁଁ ଦେଖିଛି, ଆକୁ ମୁଁ ଜାଣିଛି", ଏମିତି କିଛି କଥା କହିବେ। ଯେତେବେଳେ ହେଇନ ନା, ସେତିକିବେଳେ କେହି ଆସି ପଚାରିବେ। ନିଜ ଉପରେ କନଫିଡେନ୍ସ ରଖ ଆଉ କାହା କଥା ଶୁଣିବା ଦରକାର ନାହିଁ। ନିଜକୁ ଯେଉଁଟା ଠିକ୍ ଲାଗୁଛି ସେଇଟା କର। ଏବେ ମୋର ଗୋଟେ ଭାଇ ଗୋଟେ, ମାନେ ମୋ ଭାଇ କହିଲେ କ'ଣ, ଆମ ଓଡ଼ିଶାରେ ଯେତେ ଅଛନ୍ତି ଆମ ସବୁ ଭାଇ ଭାଇ। ଆଉ ଏବେ ଜଣେ ଭାଇ, ତାଙ୍କ ମୋର ଏତେ ମନେ ନାହିଁ, ଏଇ ଏବେ ଆମ ଓଡ଼ିଶାରୁ ଅଯୋଧ୍ୟା, ଅଯୋଧ୍ୟାରୁ କେଦାରନାଥ ସେ ପୁଣି ପଦଯାତ୍ରା କରୁଛନ୍ତି। ଭାଇକୁ ସପୋର୍ଟ କରିବ। ଆଉ ମୁଁ କେମିତି ତାଙ୍କ କଥା ମୁଁ ଜାଣିଲି, କେମିତି କଥା କହିଲି, ମୁଁ ଶୋଇଥିଲି ଆଉ ଯେଉଁଠି ଏବେ କାମ କରୁଛି, କାମ ସାରିକି ଆସି ଟିକେ ଶୋଇଥିଲି। ଶୋଇଲା ଭିତରେ ମୁଁ ମୋବାଇଲ ଚଲାଉଥିଲି। ମୋବାଇଲ ଚଲାଇଲା ଭିତରେ ଗୋଟେ ଭିଡ଼ିଓ ପଳେଇ ଆସିଲା। ଭିଡ଼ିଓ ଥିଲେ କ୍ୟାମେରା ଆଣିଥାନ୍ତି। ମୁଁ ଭାବିଥିଲି ଟିକେ ଭଲ କ୍ୟାମେରା ହେଲେ ମୁଁ ଆପଣମାନଙ୍କୁ କିଛି ଦେଖେଇ ପାରିବି। ମୁଁ ଯେମିତି ମୋ ଡିସ୍କ୍ରିପ୍ସନ୍ରେ ପକାଇ ଦେଇଛି, କିଛି ନୂଆ ଶିଖିବା ପାଇଁ ମିଳିବ, କିଛି ନୂଆ ଦେଖିବା ପାଇଁ ମିଳିବ, କିଛି ନୂଆ ଲୋକ ବି ମିଳିବେ, ସେମିତି କିଛି ଘଟଣା ହେଇପାରିଥାନ୍ତି ଏଇଠି ଏଇ ଜାଗା ଆସିଲେ। ଆଉ ଭାଇ, ଭଲ କ୍ୟାମେରା ଆସୁନଥିବ, କେହି ଦେଖିବା ପାଇଁ ପସନ୍ଦ କରିବେନି। ଏଇଟା ଗୋଟେ ମେନ୍ ପଏଣ୍ଟ କଥା। ଲୋକ ଦେଖନ୍ତିନି, କଳା ଦେଖନ୍ତିନି ନା, ଭଲ ଦେଖନ୍ତିନି, ଖରାପ ଦେଖନ୍ତିନି, ସିଏ କ'ଣ କରୁଛି ସେଇଟା ଦେଖନ୍ତି। ଏମିତି କିଛି ଲୋକ ବି ଅଛନ୍ତି। ଗୋପ୍ରୋଟା ତ ଆଣିଲେ ଖାଲି କ୍ୟାମେରା ଲାଗିବ, ମାନେ କ୍ୟାମେରା ସୁଟ୍ କରିବା ପାଇଁ। ଆଉ ଆଇଫୋନ୍ ଆଣିଲେ ଫୋନ୍କୁ ଫୋନ୍ ହେଇଯିବ, ତା ସହିତ କ୍ୟାମେରା ବି ହେଇଯିବ। ଆଉ ମୁଁ ପଇସା ହେଲେ ପଛରେ ଗୋପ୍ରୋ ଆଣିବି। ଆଉ ଠିକ୍ ଅଛି, କିଛି କଥା ନାହିଁ, ମୋ ପାଖରେ ଏତିକି ପଇସା ଅଛି ଆଉ ମୁଁ ଗୋପ୍ରୋ ଏମ୍ଆଇରେ ନେଇଯିବି। ଆଉ ସିଏ କେତେ, 20-30 ହଜାର ପଡ଼ିବ, ମୁଁ ଗୋପ୍ରୋ ଏମ୍ଆଇରେ ନେଇଯିବି। ଆଉ ଯେତିକି ବେଳକୁ ମୁଁ ଗଲି ଗୋଟେ ସପ୍କୁ ଗଲି, ପଚାରି କେତେ ଅଛି, ସେ କହିଲେ 16,000। ତାପରେ ସେ କହିଲେ, "ଭାଇ, ମୁଁ ଟିକେ ଜାଣିନି ଆଉ ମୁଁ ଆଉ ଥରେ ପଚାରିବି।" ସେଇଠୁ ମୁଁ ଜାଣିପାରିଲି ଇଏ ପୁଣି ଆଉ ଟିକେ ଯାହାହେଲେ ବଢ଼େଇ କରି କହିବ। ଇଏ ସତ କହିବ, ନହେଲେ ନାହିଁ ତାଠୁ ଡବଲ ମିଛ କହିବ। ତାପରେ ସିଏ ସେଇଠୁ କ'ଣ କରିଛି ନା, ତା କାଉ କାହାକୁ ପଚାରିଲା। ସିଏ ସେଇଠୁ ଲାଷ୍ଟରେ କହିଲା, "ଭାଇ, 22,000 ପଡ଼ିବ।" ମୁଁ କହିଲି, "22,000 ଯଦି ପଡ଼ିବ, ତାହେଲେ ମୁଁ 24,000 କ'ଣ ପାଇଁ ଦେଇନା ଆକ୍ସନ୍ 4, ଡିଜିଆଇର ଆକ୍ସନ୍ 4ଟା ପାଇଁ ମୁଁ ଆଣିବି?" ତାହେଲେ ମୁଁ କହିଲି, "ତାହେଲେ ଠିକ୍ ଅଛି ଥାଉ।" ଆଉ ସେତିକି କହିଲା, ସେଠୁ ତା ରିଟର୍ନ ପଳେଇ ଆସିଲେ। ରିଟର୍ନ ଆସିଲେ, ଆଠୁ ଖାଇକି ତାପରେ ଭାବିଲି, ମୁଁ କହିଲି, ଏଇ ଭିଉଅର୍ସ ଫଲୋଅର୍ସ ପାଇଁ, ଖାଲି ସବସ୍କ୍ରାଇବ୍ ପାଇଁ ଆଉ ୱାଚ୍ ଟାଇମ୍ ପଇସା, ୱାଚ୍ ଟାଇମ୍ ପାଇଁ, ଏଇଥିପାଇଁ ଖାଲି ଲୋକଙ୍କୁ ମିଛ କହିକି ତାଙ୍କ ପାଖକୁ ନେଉଛନ୍ତି। 100 ଟଙ୍କା, 50 ଟଙ୍କା, 50 ଟଙ୍କା, 110 ଟଙ୍କା ଆଉ 40 ଟଙ୍କା ଦେଇକିରି ଦିନକୁ ଦିଅନ୍ତୁ ଆଉ ମୋବାଇଲ ନେଇନା ଯାଆନ୍ତୁ ଜିରୋ ଡାଉନ୍ ପେମେଣ୍ଟ। ମୁଁ ତ ଫେରିକି ଆସିଲି। ମୋ କହିବା ମତଲବ ହେଉଛି, ଏମିତି ଫ୍ରଡ଼ରେ କେହି ପଡ଼ନ୍ତୁନି। ଆଉ ଯଦି ବି ପଡ଼ିବାର ଇଚ୍ଛା ଅଛି, ନିଜେ ଆସିବେ, ଦେଖିବେ, ପୁଣି ଚାଲିବେ। କିଛି କହିବାର ନାହିଁ। ଆଉ ମୋର ଯେତିକି କହିବାର ଦରକାର, ମୋର ଯେତିକି କର୍ତ୍ତବ୍ୟ, ମୁଁ ସେତିକି କହିଦେଲି। ଅଧିକା କହିଦେଲେ ମୁଁ ବି ଖରାପ। ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ ନ କଲେ ନାହିଁ, କିନ୍ତୁ ସେୟାର କରନ୍ତୁ। ଆଉ ଜାଣିବା ଦରକାର କି କେଉଁଟା ସତ, କେଉଁଟା ମିଛ। ଟ୍ରାଭେଲ୍ ଷ୍ଟାର୍ଟ କରି ଫାଷ୍ଟ ହେଉଛି ମୋ ଜଗା ପାଖକୁ ଯିବି, ଜୟ ଜଗନ୍ନାଥ, ବାବା କେଦାରନାଥ ପାଖକୁ ଯିବି। ଏଇ ଦୁଇଟା ମୋର ସବୁଠୁ ବଡ଼ ଡ୍ରିମ୍। ଆଜିକି ଆଜି 3-4 ବର୍ଷ କଣ୍ଟିନ୍ୟୁ ମୁଁ ଭାବିଛି କେଉଁ ଦିନ ଯିବି, କେଉଁ ଦିନ ଯିବି। ମୁଁ ଏତିକି ମୋର ବ୍ଲଗ୍ଟା ଏଣ୍ଡ କରୁଛି।